ପୁଲିସ ସାମ୍ନାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ଘଟଣା। ଆହତ ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ପିଞ୍ଚରା ହାଡ଼ ଏବଂ ଫୁସ୍ଫୁସ୍ରେ ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଗତକାଲି ଗୋଷାଣୀ ନୂଆଗାଁ ବୁଥ୍ ଆଗରେ ଗଣ୍ଡଗୋଳରେ ଆହତ ହୋଇଥିଲେ। ବୁଥ୍ ସମ୍ମୁଖରେ ଠିଆ ହୋଇ ପୁଲିସ ସହିତ ଆଲୋଚନା କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ଏହି ସମୟରେ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ପରେ ହାତାହାତି ସ୍ଥିତି ହୋଇଥିଲା। ପ୍ରଦୀପକୁ ଶିବଶଙ୍କରର ପିଣ୍ଟୁ ଆକ୍ରମଣ କରିଥିବା ଅଭିଯୋଗ ହେଉଛି। ଫୋନ୍ ଲାଇନ୍ରେ ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ ନିଆଗଲାଣି କି? ଏବଂ ଅନ୍ୟପଟେ ଯଦି ଦେଖିବା ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ନିହାତି କମଳା କ୍ୟାନ୍ସର, ଗତକାଲି ରାତିରେ ବ୍ରହ୍ମପୁର ଏମ୍ସିସିଜିରେ ଚିକିତ୍ସିତ ହେବା ପରେ ପରେ ପ୍ରଦୀପ ପାଣିଗ୍ରାହୀକୁ ବର୍ତ୍ତମାନ ସମୟରେ ଏମ୍ସକୁ ନିଆଯାଇଛି ଚେକଅପ୍ କରିବା ପାଇଁ, ଚିକିତ୍ସା କରାଇବା ପାଇଁ। ଏବଂ ଅନ୍ୟପଟେ ବିଶେଷ କରି ଆପଣ ଯେମିତି କହୁଥିଲେ ଯେ ଶିବଶଙ୍କର ଦାସ ଏରଫ ପିଣ୍ଟୁ ଦାସ ଯିଏକି ତାଙ୍କୁ ମାଡ଼ ମାରିଛି ପୋଲିସ ସମ୍ମୁଖରେ, ପିଣ୍ଟୁ ଦାସକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ଏବଂ ପୋଲିସ ଅଟକ ରଖିଛି, ସହିତ ଆଗକୁ ପ୍ରତିକ୍ରିୟା ଦେଇପାରେ ପୋଲିସ। କିନ୍ତୁ ଘଟଣାରେ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଛାତିରେ ଯେହେତୁ କିଛି ମାତ୍ରାରେ ଯନ୍ତ୍ରଣା ରହିଛି, ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ଏମ୍ସକୁ ଚେକଅପ୍ ହେଲା ପରେ ଜଣାପଡ଼ିବ ଯେ ତାଙ୍କୁ କେତେ ଆଘାତ ଲାଗିଛି ଏବଂ କ'ଣ କିଛି ସେମିତି ଛାତିରେ କେତେ ମାତ୍ରାରେ ଆଘାତ ଲାଗିଛି। ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟପଟେ ପୋଲିସ ଭାବେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ବା ଆମେ ଯାହା ସୂତ୍ରରୁ ଖବର ମିଳୁଛି ଯେ ପିଣ୍ଟୁ ଦାସ ହର ମଧ୍ୟ ଓଲଟା ଅଭିଯୋଗ କରିଥିବାର ମଧ୍ୟ ଖବର ମିଳୁଛି, ଯଦିଓ ସ୍ପଷ୍ଟୀକରଣ ମିଳିନାହିଁ। ଆଗକୁ ସ୍ପଷ୍ଟୀକରଣ ମିଳିଲେ କଷ୍ଟ ହେବ ଯେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏ ଘଟଣାକୁ ନେଇକି, କାହିଁକି ନା ଏ ଘଟଣା ଜଣେ ଏମ୍ପି କ୍ୟାଣ୍ଡିଡେଟ୍ ଉପରେ, ଗୋଟିଏ ରାଜନୈତିକ ଦଳର ଏମ୍ପି କ୍ୟାଣ୍ଡିଡେଟ୍ ଉପରେ ଜଣେ ସ୍ୱାଧୀନ ପ୍ରାର୍ଥୀ, ସିଏ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ହୋଇକି ହାତ ଉଠାଇବା, ଏହା ସାଧାରଣ ଲୋକଙ୍କ ଦ୍ୱାରା ମଧ୍ୟ ଗ୍ରହଣୀୟ ହୋଇପାରୁ ନାହିଁ। କମଳା ନିହାତି, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ମାଡ଼ ଘଟଣାରେ ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପଟେ ଆକ୍ସନ ଦାବି ଜୋର ଧରିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।